ହାଏ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ କରୁଛି ବାପି ଇଲେକ୍ଟ୍ରିକାଲ୍ସରୁ। ଫ୍ରେଣ୍ଡସ୍, ଆପଣମାନେ ତ ଉଜ୍ଜ୍ୱଳା ଯୋଜନା ଜାଣିଥିବେ, ଯାହାକି ତିନିଟି LPG ଗ୍ୟାସ୍ ସିଲିଣ୍ଡର ଫ୍ରିରେ ମିଳିବ। ଆପଣ ତିନିଟି ଗ୍ୟାସ୍ ସିଲିଣ୍ଡର କିପରି ବୁକିଂ କରିବେ ଏ ନେଇ ମୁଁ ଏକ ଭିଡ଼ିଓ ବି ଅପଲୋଡ଼ କରିଥିଲି। ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି ତେବେ ମୁଁ ତାର ଲିଙ୍କ ତଳେ ଥିବା ଡିସ୍କ୍ରିପ୍ସନ୍‌ରେ ଦେଇଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଏହା ବ୍ୟତୀତ ଏହାର ଏକ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଲିଷ୍ଟ କେମିତି ଦେଖିବେ ମୁଁ ଆପଣଙ୍କୁ ଜଣାଇଦେବି, ଆଉ ତା ସହିତ ଏହି ଭିଡ଼ିଓ ସହ ଯୋଡ଼ି ହେଇ ରହିଥାନ୍ତୁ। ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠେଇବି ଆପଣମାନେ ଦେଖିବେ ସର୍ବପ୍ରଥମେ। ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜର୍କୁ ଯିବେ। କ୍ରୋମ୍ ବ୍ରାଉଜର୍କୁ ଯାଇ ଟାଇପ୍ କରିବେ ଭାରତ ଗ୍ୟାସ୍, ସର୍ଚ୍ଚ କରିଦେବେ। ଏ ଦେଖନ୍ତୁ ଫାର୍ଷ୍ଟରେ ପ୍ରଥମରେ ଆସିଛି ଯେଉଁ ଭାରତ ଗ୍ୟାସ୍ ପୋର୍ଟାଲ, ଏଇଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହୋଇଯିବ। ତାପରେ ଦେଖନ୍ତୁ ଏଇ ଯେଉଁ ତୀର ଚିହ୍ନ ଟାଇପ୍ର ଅଛି ଗୋଟେ ସାଇଡ଼୍ରେ, ସେ ଆଉ କ୍ଲିକ୍ କରିବେ। ଦେଖନ୍ତୁ ଏଇ କ୍ଲିକ୍ କରିବାରେ ଗୋଟେ ଗୋଟେ ଅଛି, ଏଇ ଦେଖିପାରୁଥିବେ ଉଜ୍ଜ୍ୱଳା ବେନିଫିସିଆରିଜ୍, ଉଜ୍ଜ୍ୱଳା ବେନିଫିସିଆରିଜ୍ ଆରି ମଧ୍ୟରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ ପୁଣି ଗୋଟେ ପେଜ୍ ପଳେଇ ଆସିଲା ଏହି ପ୍ରକାରର। ଦେଖନ୍ତୁ ଷ୍ଟେଟ୍ ଡିଷ୍ଟ୍ରିକ୍ଟ, ଏଠି ଆମ ଷ୍ଟେଟ୍ ଦେଇଦେବା, ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ଡିଷ୍ଟ୍ରିକ୍ଟ ଦେଇଦେବା। ଆପଣମାନେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଏଇଠି ଆମର କେନ୍ଦ୍ରାପଡ଼ା ଯେହେତୁ ଆମ କେନ୍ଦ୍ରାପଡ଼ା, ଏଠି ଦେଖନ୍ତୁ ଗୋଟେ କ୍ୟାପ୍ଚା ଅଛି, ଏଇ କ୍ୟାପ୍ଚାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ମୁଁ କ୍ୟାପ୍ଚାକୁ ଫିଲ୍ଅପ୍ କରୁଛି, କି UZ ABH, ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ଲିଷ୍ଟ ଆସିଗଲା ଆପଣମାନଙ୍କ ସାମ୍ନାରେ। ଏଇଭଳି ଆପଣମାନେ ଲିଷ୍ଟ ଦେଖିପାରିବେ, ଏଠି ନେକ୍ସଟ ନେକ୍ସଟ କରିକି ଆପଣମାନେ ଦେଖିପାରିବେ। ଏଠି ଫ୍ରେଣ୍ଡସ୍ ଆପଣମାନେ ବି ଲିଷ୍ଟରେ ଆପଣମାନଙ୍କ ନାମ ଦେଖନ୍ତୁ, ଆଉ କମେଣ୍ଟ କରି ନିହାତି ଜଣାନ୍ତୁ ଲିଷ୍ଟରେ ଆପଣମାନଙ୍କ ନାଁ ଅଛି କି ନା ନାହିଁ। ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।